ଶୟତାନ ବିଷୟରେ ବାଇବଲର ଶିକ୍ଷା, ମୁଖ୍ୟ ତଥ୍ୟ। ଏହି ଛବି ଅନୁଯାୟୀ ଶୟତାନ ବିଷୟରେ ଗୋଟି ଗୁରୁତ୍ୱପୂର୍ଣ୍ଣ କଥା ଏଠାରେ ଦିଆଗଲା। 1, ଶୟତାନ ଈଶ୍ୱରଙ୍କ ଦ୍ୱାରା ସୃଷ୍ଟି ହୋଇଥିଲା। ସେ ଈଶ୍ୱରଙ୍କ ସମାନ ନୁହେଁ। ଶୟତାନ ଜଣେ ସୃଷ୍ଟ ପ୍ରାଣୀ, ଯିଏ ମୂଳତଃ ଜଣେ ସ୍ୱର୍ଗଦୂତ ଥିଲା। ସେ ଈଶ୍ୱରଙ୍କ ସହ ସମାନ ନୁହେଁ, କାରଣ କେବଳ ଈଶ୍ୱର ହିଁ ସର୍ବଶକ୍ତିମାନ। ଆଧାର: କଲସୀୟ ପୁସ୍ତକ, ଅଧ୍ୟାୟ 1, ପଦ 16। 2, ତାର ମୂଳ ନାମ ଲୁସିଫର ଥିଲା। ଲୁସିଫରର ଅର୍ଥ ହେଉଛି ପ୍ରଭାତର ତାରା କିମ୍ବା ଆଲୋକ ବାହକ। ସେ କେବେ ଅତ୍ୟନ୍ତ ସୁନ୍ଦର ଓ ଉଚ୍ଚ ପଦବୀରେ ଥିଲା। ଆଧାର: ଯିଶାଇୟ ପୁସ୍ତକ, ଅଧ୍ୟାୟ 14, ପଦ 12। 3, ଅହଙ୍କାର ଯୋଗୁଁ ତାର ପତନ ହେଲା। ଶୟତାନ ନିଜ ମନରେ ଈଶ୍ୱରଙ୍କ ସମାନ ହେବାକୁ ଚାହୁଁଥିଲା ଏବଂ ନିଜକୁ ସମସ୍ତଙ୍କ ଉପରେ ରଖିବାକୁ ଚାହୁଁଥିଲା। ଏହି ଅହଙ୍କାର ହିଁ ତାର ପତନର କାରଣ ସାଜିଲା। ଆଧାର: ଯିଶାଇୟ ଅଧ୍ୟାୟ 14, ପଦ 13 ବିନା 14 ଏବଂ ଯିହିଜିକାଲ ଅଧ୍ୟାୟ 28, ପଦ 17। 4, ସେ ଜଣେ ପ୍ରତାରକ, ଠକ୍। ସେ ପ୍ରଥମେ ଏଦନ ବଗିଚାରେ ଏକ ସର୍ପ ରୂପରେ ଦେଖାଦେଇଥିଲା। ସେଇ ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ ସତ୍ୟକୁ ମିଥ୍ୟାରେ ପରିଣତ କରେ। ଆଧାର: ଆଦିପୁସ୍ତକ, ଅଧ୍ୟାୟ 3, ପଦ 1 ବିନା 5। 5, ସେ ଜଣେ ବିରୋଧୀ। ଶୟତାନ ନାମର ଅର୍ଥ ହେଉଛି ବିରୋଧୀ ବା ଦୋଷାରୋପକାରୀ। ସେ ଏକ ଗର୍ଜନ କରୁଥିବା ସିଂହ ପରି ଶିକାର ଖୋଜି ବୁଲୁଥାଏ। ଆଧାର: 1 ପିତର, ଅଧ୍ୟାୟ 5, ପଦ 8। 6, ତାର ଶକ୍ତି ସୀମିତ। ଶୟତାନ ଶକ୍ତିଶାଳୀ ହୋଇପାରେ, କିନ୍ତୁ ସେ ସର୍ବଶକ୍ତିମାନ ନୁହେଁ। ଈଶ୍ୱର ଯେତିକି ଅନୁମତି ଦିଅନ୍ତି, ସେ କେବଳ ସେତିକି ସୀମା ମଧ୍ୟରେ କାର୍ଯ୍ୟ କରିପାରେ। ଆଧାର: ଆୟୁବ ପୁସ୍ତକ, ଅଧ୍ୟାୟ 1, ପଦ 12। 7, ସେ ଲୋକଙ୍କୁ ପାପ କରିବାକୁ ପ୍ରଲୋଭିତ କରେ। ସେ ବଗିଚାରେ ହବାଙ୍କୁ ପ୍ରଲୋଭିତ କରିଥିଲା ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ମଧ୍ୟ ପରୀକ୍ଷା କରିବାକୁ ଚେଷ୍ଟା କରିଥିଲା। ଆଧାର: ମାଥ୍ୟୁ ଲିଖିତ ସୁସମାଚାର, ଅଧ୍ୟାୟ 4, ପଦ 1 ବିନା 11। 8, ତାର ଶେଷ ପରିଣତି ହେଉଛି ପରାଜୟ। ଶେଷରେ ଶୟତାନ ସମ୍ପୂର୍ଣ୍ଣ ଭାବେ ପରାଜିତ ହେବ। ତାର ବିଚାର କରାଯିବ ଏବଂ ତାଙ୍କୁ ଅନନ୍ତକାଳ ପାଇଁ ଅଗ୍ନିକୁଣ୍ଡରେ ନିକ୍ଷେପ କରାଯିବ। ଆଧାର: ପ୍ରକାଶିତ ବାକ୍ୟ, ଅଧ୍ୟାୟ 20, ପଦ 10। 9, ବିଶ୍ୱାସୀମାନଙ୍କର ତା ଉପରେ ଅଧିକାର ଅଛି। ଯୀଶୁ ଖ୍ରୀଷ୍ଟଙ୍କ ମାଧ୍ୟମରେ ବିଶ୍ୱାସୀମାନେ ଶୟତାନର ସାମ୍ନା କରିପାରିବେ ଏବଂ ତାକୁ ପରାସ୍ତ କରିପାରିବେ। ଈଶ୍ୱର ଆମକୁ ବିଜୟ ପ୍ରଦାନ କରନ୍ତି। ଆଧାର: ଯାକୁବ ପୁସ୍ତକ, ଅଧ୍ୟାୟ 4, ପଦ 7। ସଂକ୍ଷିପ୍ତ ସନ୍ଦେଶ: ଈଶ୍ୱର ସର୍ବଶକ୍ତିମାନ। ଆପଣଙ୍କ ବିରୁଦ୍ଧରେ ନିର୍ମିତ କୌଣସି ଅସ୍ତ୍ର ସଫଳ ହେବ ନାହିଁ। ବିଶ୍ୱାସରେ ସ୍ଥିର ରୁହନ୍ତୁ ଏବଂ ଈଶ୍ୱରଙ୍କ ସତ୍ୟ ପଥରେ ଚାଲନ୍ତୁ। ଯିଏ ତୁମ୍ଭମାନଙ୍କ ମଧ୍ୟରେ ଅଛନ୍ତି, ସେ ଜଗତରେ ଥିବା ବ୍ୟକ୍ତି, ଶୟତାନ ଅପେକ୍ଷା ମହାନ ଅଟନ୍ତି। 1 ଯୋହନ, ଅଧ୍ୟାୟ 4, ପଦ 4।